ତ ବର୍ତ୍ତମାନ ଜଙ୍ଗଲରୁ ଆମେ ବାହାରୁଛୁ। ପଲିଥିନ୍ ପଲିଥିନ୍ ଖାଇଲୁ, ଇଏ କଲୁ, ବ୍ୟାଗ୍ ଭିତରେ ପୁରେଇ ଦେବା କଥା। ଜଙ୍ଗଲର first rule, first and last rule, ଜଙ୍ଗଲକୁ କେବେ ପ୍ରଦୂଷିତ କରିବେ ନାହିଁ। ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ହଉ, ଯାହା ବି ହଉ, ଜଙ୍ଗଲରେ କୌଣସି ଜିନିଷ ବି ପକାଇବା ଉଚିତ ନୁହେଁ। କାରଣ ଯେହେତୁ ପ୍ରକୃତି ଆମକୁ ବହୁତ କିଛି ଦେଇଛି, ତ ଆମେ ପ୍ରକୃତିକୁ ବି ଉପହାର ସ୍ୱରୂପ ଦେବା କଥା। କୌଣସି ବି ଜିନିଷ, କୌଣସି ବି ଆପଣ ୟୁଜ୍ କରୁଥିବା ଜିନିଷ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ କିଛି ବି, କୌଣସି ପ୍ରକାରର କଚଡ଼ା ଜଙ୍ଗଲରେ ପକାନ୍ତୁ ନାହିଁ। ଯଦି ଆପଣ କଚଡ଼ା କରୁଛନ୍ତି, ନେଇକି ଯାଆନ୍ତୁ ବାହାରେ, ଡଷ୍ଟବିନ୍ରେ ପକାନ୍ତୁ। କେବେ ଜଙ୍ଗଲ ଭିତରେ ତାକୁ ଫୋପାଡ଼ନ୍ତୁ ନାହିଁ। କାରଣ ଏଠାରେ ଜୀବଜନ୍ତୁ, ପକ୍ଷୀମାନେ ଅଛନ୍ତି। ପ୍ରଦୂଷିତର ଆମେ ପ୍ରଦୂଷିତ କଲେ ସେମାନେ ନିଜେ ଖରାପ, ଆମେ ନିଜ ନିଜକୁ ହିଁ ଖରାପ କରୁଛେ। ତ ତେଣୁ ପ୍ରଦୂଷଣରୁ ନିଜ ଜଙ୍ଗଲକୁ ବଞ୍ଚାନ୍ତୁ। ଆମର ଏନ୍ଜୟମେଣ୍ଟ ଚକରରେ ଜଙ୍ଗଲ ପ୍ରଦୂଷଣ ହେଉଛି। କ'ଣ ଦରକାର ଆମେ ଏନ୍ଜୟମେଣ୍ଟ ଚକରରେ ଜଙ୍ଗଲକୁ, ଆମେ କିଏ ଜଙ୍ଗଲକୁ ପ୍ରଦୂଷିତ କରିବା ପାଇଁ? ତେଣୁକରି ଜଙ୍ଗଲକୁ ସବୁବେଳେ ସଫା ସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଯେମିତି ଆମେ ଆସିଛେ, ଭଲରେ ଆସିବା, ଭଲରେ ଯିବା। କୌଣସି ପ୍ରକାରର ଅସୁବିଧା କରିବା ନାହିଁ। ଜଙ୍ଗଲ ଆମକୁ ଯେତିକି ଦେଇଛି, ଆମେ ଜଙ୍ଗଲକୁ ସେତିକି ଦେବା। ନହେଲେ ଆମେ, ଜଙ୍ଗଲ ଆମକୁ ବହୁତ କିଛି ଦେଇଛି, କିନ୍ତୁ ଜଙ୍ଗଲକୁ ଆମେ 1% ବି ଦେଇପାରୁନୁ। ତ ତେଣୁକରି ଏତିକି ମୋର ରିକ୍ୱେଷ୍ଟ ରଖନ୍ତୁ ଯେ ଜଙ୍ଗଲକୁ ଯେତେବେଳେ ବି ଆପଣ ଆସୁଛନ୍ତି, kindly, kindly, please, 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 ଆପଣ ଜଙ୍ଗଲକୁ ସଫାସୁତୁରା ରଖନ୍ତୁ। ଯଦି ଆପଣ କୌଣସି ପିକନିକ୍ ପାଇଁ ଆସୁଛନ୍ତି, ପାର୍ଟି ପାଇଁ ଆସୁଛନ୍ତି, ଯାହା ପାଇଁ ବି ଆସନ୍ତୁ, କୌଣସି ଅଳିଆ ଆବର୍ଜନା ଜଙ୍ଗଲରେ ପକାନ୍ତୁ ନାହିଁ। ଯଦି ବା ପକାଉଛନ୍ତି, ତାକୁ ନେଇ ଡଷ୍ଟବିନ୍ରେ ବାହାରେ ଆପଣ ପକାଇ ପାରନ୍ତି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଗୋଟେ ଜରି ନେଇକି ଆସିବେ, ଏଠି ପୁରେଇବେ, ନେଇକି ଯାଇକି ବାହାରେ ଫୋପାଡ଼ିକି ଆସିବେ। ତେଣୁକରି ମୁଁ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଆଣ୍ଡ ଲାଷ୍ଟ, ଆପଣ ଦୟାକରି ଜଙ୍ଗଲକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଆପଣ ମନୁଷ୍ୟକୃତ ଅଳିଆ ଯେମିତି ଜଙ୍ଗଲରେ ନ ରହିବା ଉଚିତ। ଧନ୍ୟବାଦ। ମନୁଷ୍ୟକୃତ ଜଙ୍ଗଲ ରହିଲା ମାନେ ଜଙ୍ଗଲ ବି ଖରାପ ହେବ, ପ୍ଲସ୍ ଆମେ ବି ଖରାପ ହେବା। ପ୍ରକୃତି ଆମକୁ ସବୁବେଳେ ଉପହାର ଦେଇଛି, ତ ଆମେ ବି ପ୍ରକୃତିକୁ ଉପହାର ଦେବା ଉଚିତ। ଧନ୍ୟବାଦ।